बाइक चोर को काबू करी पारे विफल। रायगड़ा जिला मुख्य चिकित्सालय परिसरस्थित द्विचकिया जान रखा स्थल घन घन बाइक चोरी घटनाटी रोगी परिवारवर्गों को हंतसंत कराई। प्राप्त सूचना और सीसीटीवी कैमरा फुटेज अनुजाई गतमास जुलाई 25 तारीख दिन पीतामहल पंचायत पोड़ाखाल बासिंदा रांगा मेरेका टीवीएस आपाची बाइक नंबर OT18J800 चलित अगस्ट मास 8 तारीख दिन कोतापेटा अंचल भाकुरकुड़ा ग्रामर बापन हिमिरिका ब्लू रंगर टीवीएस आपाची बाइक नंबर OT18H9438। अगस्ट मास 10 तारीख दिन कोतापेटा पंचायत कोतापेटा फार्म पी सोमेश्वर राव कहिरो ग्लामर बाइक नंबर OT18 8932। गाड़ी चोरी घटना रोगी परिवार और रोगी सेवा शुश्रूषा करने आसी सहायक और परवर्गों बाइक चोरी होगा समग्र घटना व्यतिव्यस्त कर बाइक पार्किंग स्टैंड रे रखी रोगी मानक सेवे नियोजित होता समय दुर्बृत्त मैंने बाइक चोरी कर देउछंती। बाइक स्टैंड रे सीसीटीवी कैमरा खंजा जाइछि गार्ड रखा जाइछि हेले मध्य दुर्बृत्त मैंने चुटकी रे बाइक चोरी करुछंती। रक्षणाबेक्षण अभाव जोगु बाइक रखा को भयभीत होउछि। सीसीटीवी कैमरा फुटेज रे कैद हेला परे मध्य पुलिस कोनोसी कार्यानुष्ठान ग्रहण करुनथिबा जोगु साधारण जनता असुविधार सम्मुखीन होउथिबा अभियोग करुछंती। ଆଜ୍ଞା ମୋ ନାଁ ବବନ ମେରିକା ମୋ ଘର ବାକୁରଗୁଡ଼ା ହେଲେ ମୋର ଏଠି 7 ତାରିଖ ଦିନ ମୋ ପେସେଣ୍ଟ ଜଏନ୍ ହେଇଥିଲା ଆଜ୍ଞା ମୋ ମିସେସ୍ର ମାନେ ଡେଲିଭରି କେସ୍ ଥିଲା ବୋଲି ମୁଁ ଜଏନ୍ କରିଥିଲି ହେଲେ 8 ତାରିଖ ଦିନ ରାତି ମୋର ଗାଡ଼ି ଚୋରି ହେଇଛି ଆଜ୍ଞା ହେଲେ ଚୋରି ହେଇଛି ଯେ ମୁଁ ପାର୍କିଂରେ ଗାଡ଼ି ରଖିଥିଲି ସାର୍ କେଉଁ ପାର୍କିଂରେ ହଁ ଏଇଠି ମେଡ଼ିକାଲ ମେଡ଼ିକାଲ ପାର୍କିଂ ରଖା ହେଇଥିଲା ହେଲେ ସେଥିରେ ଗାଡ଼ି ଚୋରି ମୋର ହେଇଯାଇଛି ହେଲେ ଏଇଠି କ'ଣ କହିବା ମୁଁ ଚାହୁଁଛି ମାନେ ମାନେ ଏଡ଼େ ଗୋଟେ ମେଡ଼ିକାଲ ଗଭର୍ଣ୍ଣମେଣ୍ଟ ବାଲା ମେଡ଼ିକାଲ ଜାଗାରେ ମାନେ ଏଠି ଗୋଟେ ସିଷ୍ଟମ ତାଙ୍କର ଠିକ୍ କିଛି ନାହିଁ ସିକ୍ୟୁରିଟି ଗାର୍ଡ଼ ଅଛନ୍ତି ସିସିଟିଭି କ୍ୟାମେରା ଅଛି ସବୁ ଅଛି କିନ୍ତୁ ସିଷ୍ଟମ ଏଠି କ'ଣ ଚାଲିଛି କି ଜଣାପଡ଼ୁନି ଯେଉଁ ମାନେ ଏବଂ 4-5 ଗାଡ଼ି ଚୋରି ହେଲାଣି ବର୍ତ୍ତମାନ ପର୍ଯ୍ୟନ୍ତ ମେଡ଼ିକାଲ କର୍ତ୍ତୃପକ୍ଷ କିଛି ବି ଆକ୍ସନ ବାଲା ଜିନିଷ କିଛି ନେଇନାହାନ୍ତି ମାନେ ତାଙ୍କେ ଗାଡ଼ି କାର ଚୋରି ହେଇଯାଉ କି କ'ଣ ହେଇଗଲେ ବି ତାଙ୍କୁ କିଛି ଚିନ୍ତା ନାହିଁ। ଆଜ୍ଞା ମୋର କଥା ଆମେ ଏତେ ବାଟରୁ ମାନେ ଏତେ ବାଟ ଦେଇ ଆସୁଛୁ ଇଆଡ଼େ ଆମେ ଗାଡ଼ିକୁ ଜଗିବୁ ନା ଆମ ପେସେଣ୍ଟକୁ ଜଗିବୁ ଗୋଟେ କଥା ଆଜ୍ଞା ଆମେ କୁହନ୍ତୁ ଆମେ ଯଦି ଏତେ ମାନେ ଆମ ରୋଗୀକୁ ଇଆଡ଼େ ଜଏନ୍ କରୁ ତାଙ୍କୁ ଦେଖିବାର ଅଛି ନା ଆମ ଗାଡ଼ି ଦେଖିବାର ଅଛି ଗାଡ଼ି ଆମେ କ'ଣ ଏଠି ହଜାଇବା ପାଇଁ ଆସୁଛୁ କି ଯେ ଆମ ମାନେ ଏତେ ଏଇଟା ଗୋଟେ ନେଗ୍ଲେକ୍ଟ ଭଳିଆ ଜିନିଷ ଏଠି ମାନେ ବହୁତ ଚାଲିଛି ମାନେ ସିଷ୍ଟମ କିଛି ଭଲ ନାହିଁ ମେଡ଼ିକାଲରେ। ମୁଁ ପୋଲିସକୁ ଏତଲା ଦେଇଛି ସବୁ କିଛି ହେଇଛି କିନ୍ତୁ ତାଙ୍କୁ କହିଲେ ହଁ ଗାଡ଼ି ମିଳିଯିବ କହୁଛନ୍ତି ମିଳିବ କହିଲେ କେବେ ସେଟା ମିଳିବ ଆମକୁ କିଛି ଗ୍ୟାରେଣ୍ଟି ନାହିଁ ସାର୍ ଏବେ ଗାଡ଼ି ମିଳିଲା ବେଳେ 10 ମାନେ 5 ଲାଗିପାରେ 10 ଲାଗିପାରେ କି ମିଳି ନ ପାରେ ବି ହେଲେ ଆଜ୍ଞା ଗୋଟେ କଥା ମୋ ପରି ଏଠି କେତେ ହଜାର ହଜାର ଲୋକ ଦିନ ଆସୁଛନ୍ତି ହେଲେ ସେମାନେ ବି ଏମିତି ଗାଡ଼ି ଗୁଡ଼ା ଚୋରି ହେଉଥିଲେ କାହାକୁ ଅଭିଯୋଗ କରିବୁ କ'ଣ କରିବୁ ତାଙ୍କେ କିଛି କହିପାରୁନାହାନ୍ତି ତାଙ୍କେ ସେଇପାଇଁ ବୋଲି ମୋ ଆଗରୁ ମୋ ପୂର୍ବରୁ ଯେତେ ଗାଡ଼ି ଗୁଡ଼ା ଚୋରି ହେଇଛି ତାଙ୍କେ ନ କିଛି ନ କହି ନ ପାରିକି ଏବେ ତାଙ୍କେ ସାଇଲେଣ୍ଟ ରହିଯାଇଛନ୍ତି ସେଇପାଇଁ ବୋଲି ମୁଁ ଆଜି କ'ଣ ମାନେ ମୋର ଗାଡ଼ି ହଜିଲା ବୋଲି ମାନେ ମୋ ଉପରେ ଆଉ କିଏ ନ ଏଇଟା ନ ହୁଅନ୍ତୁ ବୋଲି ମୁଁ ଆଜି ଏ ପ୍ରେସ୍ ମିଟରେ ମୁଁ କହୁଛି ଦିନ ସକାଳ 8:35 ଥାନାକୁ ମଧ୍ୟ ଏଫଆଇଆର ଦେଲେ ଥାନା ବାଲା କହିଲେ ସକାଳ ଆସେ ସନ୍ଧ୍ୟା ଆସେ ସକାଳ ଆସେ ସନ୍ଧ୍ୟା ବୁଲାଉଛନ୍ତି ତାଙ୍କ ମଧ୍ୟ କିଛି ରଖିଥିଲେ ସେ ଗାଡ଼ି ଯାକ କ'ଣ କହୁଛନ୍ତି ତାଙ୍କେ ଆଉ କ'ଣ କିଛି କହିନାହାନ୍ତି ଥଣ୍ଡ ହେଇଯାଇଛନ୍ତି ହେଲେ ଏବେ କ'ଣ ଚାହୁଁଛ ତମେ ଏବେ କ'ଣ ଚାହୁଁଛ ବୋଲେ ଆଉ କ'ଣ କ'ଣ ଗୋଟେ ବ୍ୟବସ୍ଥା କରିବେ ବୋଲି ଚାହୁଁଛି। ରାୟଗଡ଼ାରୁ ଆଶୁତୋଷ କୁମାର ପଟ୍ଟନାୟକଙ୍କ ରିପୋର୍ଟ ସଂଘର୍ଷ ଟିଭି।